ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାର ଭିତରେ ଅନେକ ଫରକ ଅଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କାରଣରୁ ଅନେକ ବିକାଶର କାର୍ଯ୍ୟକ୍ରମ ଆମ ଆଠଗଡ଼ ଅଞ୍ଚଳରେ ଯାହା ଆଜି ପ୍ରତୀୟମାନ ହେଉଛି, ଦୃଶ୍ୟମାନ ହେଉଛି, ପୂର୍ବରୁ ଯାହା ହେଉନଥିଲା। 24 ବର୍ଷର ସରକାର ଯେଉଁ ଘୋଟାଲା, ଦୁର୍ନୀତି, ହରିଲୁଟ ଚାଲିଥିଲା, ଆଜି କିନ୍ତୁ ସେ କଥାକୁ ଆମେ ପ୍ରତିବାଦ କରିଛନ୍ତି ଏବଂ ଉଚିତ ନ୍ୟାୟ, ଉଚିତ ପ୍ରାପ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଆମ ସରକାର ଏବଂ ଆମ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବିଶେଷ ଦୃଷ୍ଟି ଦେଇଛନ୍ତି, ଯାହାକି ଆପଣ ଟିଭି ମାଧ୍ୟମରେ, ସମ୍ବାଦପତ୍ର ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁ ସମୟରେ ଦେଖୁଥିବେ। ଏଠି ଯେଉଁ ପ୍ରକାର ଶାସନ ଚାଲିଥିଲା, ସେ ଶାସନର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି, ଆମର ନେତା, ଏ ଅଞ୍ଚଳରେ ଯିଏ ଆମର ପ୍ରାର୍ଥୀ ଥିଲେ, ଦୀର୍ଘ ଦିନ ଧରି ଲଢ଼େଇ କରୁଛନ୍ତି ଏବଂ ଆମର ଯେଉଁ ଉଦ୍ଦେଶ୍ୟ, ଲକ୍ଷ୍ୟ, ଆମ ସରକାରଙ୍କର ସଫଳତା ସାଧାରଣ ଲୋକ ପାଖରେ ପହଞ୍ଚେଇବା ପାଇଁ ଯାହା ଆମେ ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସେଥିରେ ଦୃଷ୍ଟି ଦେଇଛୁ ଏବଂ ଲାଗିଛୁ। ସମସ୍ତେ ପାଇବେ। ଏ ସରକାର ହେଉଛି ଆଦିବାସୀ, ଖଟିଖିଆ, ମଜୁରିଆର ସରକାର, ସାଧାରଣ ଲୋକର ସରକାର। ଇଏ କୌଣସି କୋଟିପତି, ପୁଞ୍ଜିପତି ମାନଙ୍କର ସରକାର ନୁହେଁ। ଡବଲ ଇଞ୍ଜିନର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 12 ବର୍ଷ ଶାସନର ପୂର୍ତ୍ତି ହେଇଛି ଏବଂ ଓଡ଼ିଶାର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 2 ବର୍ଷ ଶାସନର ପୂର୍ତ୍ତି ହେଇଛି। ଆମେ ଯାହା ପ୍ରତିଶ୍ରୁତି ରଖିଥିଲେ, ତାହା ଆଜି ପୂରଣ ହେଇଛି। ଆହୁରି ଅନେକ କିଛି କରିବାକୁ ବାକି ଅଛି। ସବୁ କଥା ନିଶ୍ଚୟ ପୂରଣ ହେବ। ଏ ସରକାର ଲୋକମାନଙ୍କର ସରକାର, ଏ କଥା ଆପଣ ବି ଅନୁଭବ କରୁଥିବେ। ଭତ୍ତା ପାଇଁ ଆଠଗଡ଼ରେ ଧାରଣା। ଇଏ ନାଟକ ବେଶୀ ଦିନ ଚାଲିବନି। ଯୋଉମାନେ ନାଟକ କରୁଛନ୍ତି, ଲୋକଙ୍କୁ ଧରି ଭକୁଆ ବନେଇଛନ୍ତି, ଭୁଆଁ ବୁଲେଇଛନ୍ତି, ସେମାନଙ୍କୁ ଲୋକ ଜାଣିଛନ୍ତି, ଚିହ୍ନେଇଛନ୍ତି। ଦୀର୍ଘ 35 ବର୍ଷ ଧରି ଯିଏ ବିଧାୟକ ଏଠି ଥିଲେ, କେତେ ଦୂର ଲୋକଙ୍କ ପାଇଁ ତାଙ୍କ ହୃଦୟ କାନ୍ଦୁଛି, ଆଜି ଏ ଯୋଉ ଫଟା ଚିତ୍କାର କରୁଛନ୍ତି, ତାକୁ ଲୋକ ବୁଝେଇ ସାରିଛନ୍ତି। ଏ ମିଛ ନାଟକ ଆଉ ଆଠଗଡ଼ରେ ଚାଲିବନି। ଆଠଗଡ଼ବାସୀ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ମତ ଦେଇଛନ୍ତି। ସେ ଏଠି ଆଉ ବେଶୀ ଦିନ ନୁହନ୍ତି, ଏ କଥା ସେ ଜାଣି ସାରିଛନ୍ତି। ସେଥିପାଇଁ ଏ ମିଛ ନାଟକ କରୁଛନ୍ତି। ରାଜ୍ୟ ସରକାର ସାଧାରଣ ଲୋକଙ୍କର ଭତ୍ତାର ଟଙ୍କା ବଢ଼େଇଛନ୍ତି। ବହୁ ଜଲ୍ଦି ଲୋକମାନେ ସେ ଟଙ୍କା ମଧ୍ୟ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଇବେ। ଏମାନେ ଯୋଉ ହରିଲୁଟ କରୁଥିଲେ ସରପଞ୍ଚ ମାଧ୍ୟମରେ, ପଞ୍ଚାୟତ ଅଧିକାରୀ ମାଧ୍ୟମରେ, ସେ କଥାର ଆଜି ସୁଯୋଗ ନାହିଁ। ଯୋଉଥିପାଇଁ ବିଜୁ ଜନତା ଦଳ ଏବଂ ତାଙ୍କର ଯିଏ ଏଠି ନେତା ବିଧାୟକ ହେଇଛନ୍ତି, ଆଜି ଛଟପଟ ହଉଛନ୍ତି, କଳା ଟଙ୍କା ବାଟମାରଣା କରିବାରେ ଅସଫଳ ହୋଇଥିବା କାରଣରୁ।